ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ଭାବିବି କହିବି କି କିଛି ଲୋକ ଏଇଟାକୁ ଆଇଟମ୍ ନମ୍ବର କହୁଛନ୍ତି, କିଛି ଲୋକ ଏହାକୁ କମର୍ସିଆଲ ଗୀତ କହୁଛନ୍ତି, ମୁଁ ଜାଣିନି ଆପଣମାନେ ଏଇଟାକୁ ଯେଉଁ ୱେରେ ବି ଦେବେ, ବଟ୍ ଫାର୍ଷ୍ଟ ଟାଇମ୍ ଦିବ୍ୟାକୁ ଆପଣମାନେ ଏଥିରେ ଦେଖିଛନ୍ତି। ଆଣ୍ଡ ମୁଁ ବି ଯେତେବେଳେ ବହୁତ ଯେତେବେଳେ ଫାର୍ଷ୍ଟ ଆସିଥିଲା ଅଫର୍ ହଁ ନାରେ ଥିଲା କି କରିବି କରିବିନି ଇଏ କରିବି, ତାପରେ ଝିଲିକ୍ ଦିଦି ସୁଧାଂଶୁ ସାର୍ କି ବହୁତ କହିଲେ କି ନାଇଁ କର, ବହୁତ ଭଲ ହେବ ଏ ଗୀତଟା, ତାପରେ ମୁଁ ଫାଇନାଲି କରିଲି, ଆପଣମାନଙ୍କୁ ଭଲ ଲାଗିଲା। ଆଣ୍ଡ ଫିଙ୍ଗର୍ସ କ୍ରସ୍ ହେଇଛି କି ଆଜି ତ ଅଡ଼ିଓ ରିଲିଜ୍ ହେଲା, କାଲି ନେକ୍ସଟ ଡେଠୁ ଆପଣମାନଙ୍କ ପାଖରେ ଆସିକି ସବୁତକ ଅଡ଼ିଓ ପହଞ୍ଚିବ। ତ ମୁଁ ଚାହୁଁଛି କି ଆପଣମାନେ ଏଇ ମୁଭି ଦେଖନ୍ତୁ, କାରଣ ଏ ମୁଭିରୁ ସବୁତକ ଗୀତ ବହୁତ ଭଲ ହେଇଛି, ଖାଲି ଏଇ ଗୀତଟା ନୁହେଁ, ସବୁ ଗୀତ ବହୁତ ଭଲ ହେଇଛି। ମୁଭିକୁ ଭଲ ପାଇବା ଦିଅନ୍ତୁ, ଗୀତକୁ ଭଲ ପାଇବା ଦିଅନ୍ତୁ, ଆଣ୍ଡ ହଁ ମୋ ଗୀତକୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, ଜୋକ୍ସ ଆପାର୍ଟ, ବଟ୍ ମୁଭିଟାକୁ ଯାଇକି ହଲ୍ରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ଫେଭରେଟ୍ ଆକ୍ଟର୍ସ ମାନେ ଅଛନ୍ତି ଏଇଥିରେ, ତ ଏଲିନା ସାମନ୍ତରାୟ ଅଛନ୍ତି, ଅମ୍ଲାନ ଦାସ ଅଛନ୍ତି, ବବିତା ଅଛନ୍ତି, ସେ ମୁଭିଟା ବହୁତ ଭଲ ହେଇଛି। ପ୍ଲିଜ୍ ଡୁ ଗୋ ଆଣ୍ଡ ୱାଚ୍ ଇଟ୍, ଥ୍ୟାଙ୍କ ୟୁ। ନା ସେମିତି କିଛି ଏପର୍ଯ୍ୟନ୍ତ ତ ମୋ କାନକୁ ଆସିନି କଥା, ଆପଣମାନଙ୍କ ପାଖକୁ ଯାଇଛି, ବଟ୍ ହଁ ମୁଁ ଏତିକି କହିବି କି ଯଦି କିଛି ଭଲ ଗୀତ, ଗୋଟେ ଭଲ ପିକ୍ଚରାଇଜେସନ୍ କି ଭଲ ସବୁ ଜିନିଷ ହେଇଥିବ, ମେ ବି କରିପାରେ, ବଟ୍ ସେତେବେଳେ ଆଇ ଆମ୍ ଭେରି ମୁଡି ଅନେଷ୍ଟଲି, ଯଦି ମୁଡ୍ ଠିକ୍ ଥିବ ତାହେଲେ କରିବି, ନ ହେଲେ ଇଟ୍ସ ଅ ନୋ ଫ୍ରମ୍ ମାଇ ସାଇଡ଼। ସେଇଟା ମୁଁ ଦେଖନ୍ତୁ, ମୁଁ ତ ନିଜକୁ 100 to 100 ମାର୍କ ଦେଇପାରେ, ଆପଣ କୁହନ୍ତୁ କି ଆପଣଙ୍କ କଷ୍ଟ୍ୟୁମ୍ ଭଲ ଲାଗିଲା କି ନାଇଁ। ତ କଷ୍ଟ୍ୟୁମ୍ରେ ଲିଟୁ ଭାଇ କରିଛନ୍ତି, ତ ଇଟ୍ସ ଲାଇକ୍ 50-50 ତାଙ୍କର ମୋର ଡିସ୍କସନ୍ ହେଇଛି। ଥ୍ୟାଙ୍କ ୟୁ, ଆପଣମାନଙ୍କୁ ଏତେ ଭଲ ଲାଗିଲା କଷ୍ଟ୍ୟୁମ୍ ବି, ସୋ ହାପି ଟୁ ନୋ ଦ୍ୟାଟ୍, ଥ୍ୟାଙ୍କ ୟୁ। ବହୁତ ଭଲ ଥିଲା, ମାନେ ଅବଭିଅସ୍ଲି ଅମ୍ଲାନଙ୍କ ସହିତ ଗୋଟେ ପ୍ରୋଜେକ୍ଟ ହେବାର ଥିଲା ବଟ୍ ହେଇପାରିନଥିଲା, ତାପରେ ଫାର୍ଷ୍ଟ ଟାଇମ୍ ଅମ୍ଲାନଙ୍କ ସହିତ ମୋର କାମ ଥିଲା ଏଇ ଗୀତଟା, ତ ବହୁତ ଭଲ ଲାଗୁଛି। ମେନ୍ ଜିନିଷ ଦ ଥିଙ୍ଗ ଇଜ୍ କି ଏଇ ଯେଉଁ ଲାଇନ୍ଟା ପ୍ରିୟ ତୁମର, ସିଏ ଆଇ ଥିଙ୍କ ଓଡ଼ିଶାର ସବୁ ଓଡ଼ିଶାବାସୀମାନେ ଜାଣିଥିବେ ଏଇ ଗୀତଟା, କାରଣ ଏଇଟା ସମସ୍ତଙ୍କ ପର୍ସନାଲ୍ ଫେଭରେଟ୍ ଗୀତ। ତ ଯେହେତୁ ମୋର ଫାର୍ଷ୍ଟ ରିଜନ୍ ହଁ କରିବାର ଥିଲା ବିକଜ୍ ଅଫ୍ ଦ ଲାଇନ୍, ବିକଜ୍ ଇଟ୍ସ ୱାନ୍ ଅଫ୍ ମାଇ ଫେଭରେଟ୍ ସଙ୍ଗସ୍, ତ ମୋତେ ସେଇଥିପାଇଁ ମୁଁ ହଁ କହିଥିଲି, ଦେଖାଯାଉ କ'ଣ ହେଉଛି, ଲୋକଙ୍କର ରେସ୍ପଣ୍ଡ କ'ଣ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ଭାବିବି କହିବି କି କିଛି ଲୋକ ଏଇଟାକୁ ଆଇଟମ୍ ନମ୍ବର କହୁଛନ୍ତି, କିଛି ଲୋକ ଏହାକୁ କମର୍ସିଆଲ ଗୀତ କହୁଛନ୍ତି, ମୁଁ ଜାଣିନି ଆପଣମାନେ ଏଇଟାକୁ ଯେଉଁ ୱେରେ ବି ଦେବେ, ବଟ୍ ଫାର୍ଷ୍ଟ ଟାଇମ୍ ଦିବ୍ୟାକୁ ଆପଣମାନେ ଏଥିରେ ଦେଖିଛନ୍ତି। ଆଣ୍ଡ ମୁଁ ବି ଯେତେବେଳେ ବହୁତ ଯେତେବେଳେ ଫାର୍ଷ୍ଟ ଆସିଥିଲା ଅଫର୍ ହଁ ନାରେ ଥିଲା କି କରିବି କରିବିନି ଇଏ କରିବି, ତାପରେ ଝିଲିକ୍ ଦିଦି ସୁଧାଂଶୁ ସାର୍ କି ବହୁତ କହିଲେ କି ନାଇଁ କର, ବହୁତ ଭଲ ହେବ ଏ ଗୀତଟା, ତାପରେ ମୁଁ ଫାଇନାଲି କରିଲି, ଆପଣମାନଙ୍କୁ ଭଲ ଲାଗିଲା। ଆଣ୍ଡ ଫିଙ୍ଗର୍ସ କ୍ରସ୍ ହେଇଛି କି ଆଜି ତ ଅଡ଼ିଓ ରିଲିଜ୍ ହେଲା, କାଲି ନେକ୍ସଟ ଡେଠୁ ଆପଣମାନଙ୍କ ପାଖରେ ଆସିକି ସବୁତକ ଅଡ଼ିଓ ପହଞ୍ଚିବ। ତ ମୁଁ ଚାହୁଁଛି କି ଆପଣମାନେ ଏଇ ମୁଭି ଦେଖନ୍ତୁ, କାରଣ ଏ ମୁଭିରୁ ସବୁତକ ଗୀତ ବହୁତ ଭଲ ହେଇଛି, ଖାଲି ଏଇ ଗୀତଟା ନୁହେଁ, ସବୁ ଗୀତ ବହୁତ ଭଲ ହେଇଛି। ମୁଭିକୁ ଭଲ ପାଇବା ଦିଅନ୍ତୁ, ଗୀତକୁ ଭଲ ପାଇବା ଦିଅନ୍ତୁ, ଆଣ୍ଡ ହଁ ମୋ ଗୀତକୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, ଜୋକ୍ସ ଆପାର୍ଟ, ବଟ୍ ମୁଭିଟାକୁ ଯାଇକି ହଲ୍ରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ଫେଭରେଟ୍ ଆକ୍ଟର୍ସ ମାନେ ଅଛନ୍ତି ଏଇଥିରେ, ତ ଏଲିନା ସାମନ୍ତରାୟ ଅଛନ୍ତି, ଅମ୍ଲାନ ଦାସ ଅଛନ୍ତି, ବବିତା ଅଛନ୍ତି, ସେ ମୁଭିଟା ବହୁତ ଭଲ ହେଇଛି। ପ୍ଲିଜ୍ ଡୁ ଗୋ ଆଣ୍ଡ ୱାଚ୍ ଇଟ୍, ଥ୍ୟାଙ୍କ ୟୁ। ନା ସେମିତି କିଛି ଏପର୍ଯ୍ୟନ୍ତ ତ ମୋ କାନକୁ ଆସିନି କଥା, ଆପଣମାନଙ୍କ ପାଖକୁ ଯାଇଛି, ବଟ୍ ହଁ ମୁଁ ଏତିକି କହିବି କି ଯଦି କିଛି ଭଲ ଗୀତ, ଗୋଟେ ଭଲ ପିକ୍ଚରାଇଜେସନ୍ କି ଭଲ ସବୁ ଜିନିଷ ହେଇଥିବ, ମେ ବି କରିପାରେ, ବଟ୍ ସେତେବେଳେ ଆଇ ଆମ୍ ଭେରି ମୁଡି ଅନେଷ୍ଟଲି, ଯଦି ମୁଡ୍ ଠିକ୍ ଥିବ ତାହେଲେ କରିବି, ନ ହେଲେ ଇଟ୍ସ ଅ ନୋ ଫ୍ରମ୍ ମାଇ ସାଇଡ଼। ସେଇଟା ମୁଁ ଦେଖନ୍ତୁ, ମୁଁ ତ ନିଜକୁ 100 to 100 ମାର୍କ ଦେଇପାରେ, ଆପଣ କୁହନ୍ତୁ କି ଆପଣଙ୍କ କଷ୍ଟ୍ୟୁମ୍ ଭଲ ଲାଗିଲା କି ନାଇଁ। ତ କଷ୍ଟ୍ୟୁମ୍ରେ ଲିଟୁ ଭାଇ କରିଛନ୍ତି, ତ ଇଟ୍ସ ଲାଇକ୍ 50-50 ତାଙ୍କର ମୋର ଡିସ୍କସନ୍ ହେଇଛି। ଥ୍ୟାଙ୍କ ୟୁ, ଆପଣମାନଙ୍କୁ ଏତେ ଭଲ ଲାଗିଲା କଷ୍ଟ୍ୟୁମ୍ ବି, ସୋ ହାପି ଟୁ ନୋ ଦ୍ୟାଟ୍, ଥ୍ୟାଙ୍କ ୟୁ। ଅମ୍ଲାନଙ୍କ ସହିତ ସବୁ ସୁପରଷ୍ଟାର୍ଙ୍କ ସହିତ କାମ କରିଦେଇଛନ୍ତି,
बहुत भल थिला माने ऑब्वियसली अम्लान को सहित गोटे प्रोजेक्ट हबार थिला बट हो पार नथिला तापरे फर्स्ट टाइम अम्लान को सहित मोर काम थिला ए गीतटा तो बहुत भल लागुछि मेन जिनस द थिंग इज कि ए जो लाइनटा प्रिय तुमर सीस आई थिंक ओडिसा रो सब ओडिसावासी माने जानिथिबे ए गीतटा कने एटा समस्त पर्सनल फेवरेट गीत तो हाँ तो जेहेतु मोर फर्स्ट रीजन हंग करिवार थिला बिकॉज ऑफ द लाइन बिकॉज इट्स वन ऑफ माय फेवरेट सॉन्ग्स तो मते सेइत पे मु हंग कहितली देखा जो कोन होची लोकंगर रिस्पोंड कोन आसु।